ଟିକେ ନଜର ପକାନ୍ତୁ। ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ପଞ୍ଚାୟତ 0 ଗ୍ରାମର ଏହି ଗାଁଟି। ଏହି ଗାଁରେ ବର୍ଷା ବଢ଼ି ଟିକେ ହେଲେ ଘରୁ ବାହାରିବା ମୁସ୍କିଲ ହୋଇଯାଏ। ଇଏ ବଢ଼ି ପାଣି ସମୟର ଆପଣମାନେ ଟିକେ ଦେଖନ୍ତୁ। ଗାଁକୁ ଏକରେ ତ ରାସ୍ତା ନାହିଁ, ଦୁଇରେ ଯିବା ପାଇଁ ବ୍ରିଜ ଖଣ୍ଡେ ବି ନାହିଁ। ଦେଖନ୍ତୁ ପ୍ରଶାସନିକ ଲୋକ ହେଇକି ବି ସେ କେମିତି ଏ ରାସ୍ତା ବ୍ରିଜରେ ପାର ହେଉଛନ୍ତି। ବାଉଁଶ ପକେଇ ଯିବା ଆସିବା ଚାଲିଛି। ପ୍ରଶାସନ ଏଥିପ୍ରତି ମୁଣ୍ଡ କାନ ବି ହଲଉନି। ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ପ୍ରଶାସନ କେହି ବି ଶୁଣିବାର ନାରାଜ। ଯଦି କିଏ ଅଫିସର ବଡ ଅଫିସର ଦେଖା ହୁଅନ୍ତି କହିବ ଆମ ଗାଁ କଥା। ଲୋକମାନେ ବହୁତ ନବୀନ ତ କିଛି ଦେଖୁନି, ନବୀନ ଏମିତି ହଉଛି ରେ ଯେମିତି କିଛି ଜାଣିନି, ନବୀନ ଏମିତି ହଉଛି ରେ ଯେମିତି କିଛି ଜାଣିନି, ନବୀନ ଏମିତି ହଉଛି ରେ ଯେମିତି କିଛି ଜାଣିନି, ନବୀନ ଏମିତି ହଉଛି ରେ ଯେମିତି କିଛି ଜାଣିନି। ଅପାରଗତାକୁ ଢାଙ୍କିବା ପାଇଁ, ଭ୍ରଷ୍ଟାଚାରରୁ ଖସିବା ପାଇଁ, ପୁରସ୍କାର ପାଇ ବାହାନା ନେଇ ଓଡ଼ିଆଙ୍କ ପାଇଁ ଦରଦ ନାହିଁ, ମାରୁଛି ଖାଲି ମିଛ ଫୁଟାଣି। ନବୀନ ଏମିତି ହଉଛି ରେ ଯେମିତି କିଛି ଜାଣିନି, ନବୀନ ଏମିତି ହଉଛି ରେ ଯେମିତି କିଛି ଜାଣିନି, ନବୀନ ଏମିତି ହଉଛି ରେ ଯେମିତି କିଛି ଜାଣିନି, ନବୀନ ଏମିତି